ଚିକେନ୍ ଆଉ ମୋ ଭିତରେ ଅତି ନିବିଡ଼ ସମ୍ପର୍କ, ମାନେ ଟ୍ରୁ ଲଭ୍। ଦେଖୁନାହାନ୍ତି, ଚିକେନ୍ ମାନେ ମୋତେ ତାଙ୍କ ବାଙ୍କ ଚାହାଣୀରେ କେମିତି ଅନଉଛନ୍ତି। ସେଥିଲାଗି ମୁଁ ତାଙ୍କ ମନ କଷ୍ଟ ନ କରି ତାଙ୍କୁ ଭକ୍ଷଣ କରିବା ପ୍ରସ୍ତୁତିରେ ଲାଗିପଡ଼ିଲି। ମାନେ କିଚେନ୍ ତରକାରୀ, ନା ନା ନା, ଚିକେନ୍ ତରକାରୀ। ସେଥିଲାଗି ପ୍ରଥମେ ଚିକେନ୍କୁ ବଡି ୱାଶ୍, ଫେସ୍ ୱାଶ୍ ଇତ୍ୟାଦି ଦେଇ ତାଙ୍କୁ ଗାଧୋଇବାକୁ ଦେଇଦେଲି। ଗାଧୋଇ ସାରିଲା ପରେ ଚିକେନରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ, ପିଆଜ ଇତ୍ୟାଦି ପକାଇ ଗୋଳେଇ ଗାଳେଇ ଥୋଇଦେଲି। ଗୋଟେ ଗ୍ୟାସ୍ ଅନ୍ କରି ଖାନଦାନୀ କଳା କଢ଼େଇ ଟିକେ ବସେଇ ଅପରେସନ୍ କରି ରଖିଥିବା କଞ୍ଚା ଲଙ୍କା, ପିଆଜ ପକାଇ ଗୋଳେଇ ଘାଣ୍ଟି ଦେଲି। ତାପରେ କିଛି ସମୟ ପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଏପଟ ସେପଟ ଏପଟ ସେପଟ କରି ଗୋଳେଇ ଘାଣ୍ଟି ଦେଲି। କିଛି ସମୟ ପରେ ପିଆଜ ତା ରଙ୍ଗ ବଦଳିବା ପରେ ସେଥିରେ ରଖିଥିବା ବଟା ମସଲାକୁ ପକାଇ କିଛି ସମୟ କଷିବା ପାଇଁ ଛାଡ଼ିଦେଲି। ମସଲା କିଛି ସମୟ ପରେ ହେଇସାରିଲା ପରେ ଚିକେନ୍ ପକାଇ ସେଥିରେ ଧନିଆ ପତ୍ର, କାଠ ମସଲା, କଞ୍ଚା ଲଙ୍କା ଇତ୍ୟାଦି ପକାଇ ସେଥିରେ ଗୋଳେଇ ଘାଣ୍ଟି ଦେଇ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେଲି। ଚିକେନ୍ ସିଝି ସାରିଲା ପରେ ସେଥିରେ ଆଳୁ ଦେଇ, ପାଣି ଦେଇ ଚିକେନ୍କୁ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ କିଛି ସମୟ ପରେ ମୋ କିଚେନ୍ ତରକାରୀ, I mean chicken ତରକାରୀ ହେଇଗଲା।